ମେଷ ରାଶି ବିଷୟରେ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିପାରନ୍ତି। ବେକାରଙ୍କୁ ଚାକିରି ପ୍ରସ୍ତାବ ମିଳିବ। ବେପାରରେ ଉନ୍ନତି ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କ ଭାବନାକୁ ସକାରାତ୍ମକ ରଖନ୍ତୁ। ବ୍ୟବସାୟରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଚାକିରିଆଙ୍କୁ ପଦୋନ୍ନତି ମିଳିପାରେ। ଆମେ ତୃତୀୟ ରାଶି ହେଉଛି ମିଥୁନ ରାଶି ବିଷୟରେ ଜାଣିବା। ଜୀବନସାଥୀଠୁ ଭଲ ଖବର ଶୁଣିବାକୁ ପାଇବେ। ଘରେ ଖୁସିର ପରିବେଶ ରହିବ। ଆପଣଙ୍କ କାମରେ ଗତି ବଢ଼ିବ। ଛାତ୍ରଙ୍କୁ ସାକ୍ଷାତକାରରେ ସଫଳତା ହାସଲ। ଆମେ ଜାଣିବା କର୍କଟ ରାଶି ବିଷୟରେ। ଯୋଜନା ତିଆରି କରିବା, କାର୍ଯ୍ୟକାରୀ କରିବାରେ ସଫଳ ହେବେ। କମ୍ ପରିଶ୍ରମରେ ଉପସ୍ତରକୁ ଉଠିପାରନ୍ତି। ଚାକିରି ସମ୍ବନ୍ଧରେ ନିଷ୍ପତ୍ତି ନେବା ପାଇଁ ଦିନଟି ଅନୁକୂଳ ରହିବ। ସେ ବିଷୟରେ ଜାଣିବା। ବ୍ୟବସାୟ ସମ୍ବନ୍ଧରେ ଆଲୋଚନା ପାଇଁ ନିଜକୁ ପ୍ରସ୍ତୁତ କରିଯାଆନ୍ତୁ। ଚାକିରିଆଙ୍କୁ ପଦୋନ୍ନତି ମିଳିପାରେ। ଜୀବନସାଥୀଙ୍କ ସହ ମନମାଳିନ୍ୟ ହୋଇପାରେ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ବାକି ଥିବା କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କୁ ନିଜର ଅସୁବିଧା ଜଣାନ୍ତୁ, ସହଯୋଗ ପାଇବେ। ଆପଣଙ୍କ ମାନସିକ ଅଶାନ୍ତି ଦୂର ହେବ। ବିଛା ରାଶି ବିଷୟରେ ଜାଣିବା। ପରିବାର ଲୋକଙ୍କ ସହ ଅଧିକ ସମୟ କାଟିବେ। ବାପା ମାଆଙ୍କ ଠାରୁ କୌଣସି ବିଷୟରେ ମତ ନେଇପାରନ୍ତି। ପ୍ରିୟ ବନ୍ଧୁ ଆପଣଙ୍କୁ ଅଧିକ ପ୍ରଭାବିତ କରିବେ। ରାଶିଟି ହେଉଛି ଧନୁ ରାଶି। ପରିଶ୍ରମର ସୁଫଳ ପାଇବେ। କାରବାରରେ ବଡ଼ ଭାଇଙ୍କ ସହଯୋଗ ପାଇବେ। ଧନ ପ୍ରାପ୍ତିର ଯୋଗ ରହିଛି। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଓକିଲ ପୁରୁଣା ମୋକଦ୍ଦମାରେ ବିଜୟ ହାସଲ କରିବେ। ଧାର ନେବା ନେବାରୁ ନିବୃତ୍ତ ରୁହନ୍ତୁ। ଅଫିସରେ କାମ ସମ୍ପୂର୍ଣ୍ଣ କରିବାରେ ସହକର୍ମୀଙ୍କ ସହଯୋଗ ପାଇବେ। କୁମ୍ଭ ରାଶି, ଆପଣଙ୍କ ସଫଳତା ରାସ୍ତାରେ କାହାରିକୁ ଆସିବାକୁ ଦିଅନ୍ତୁ ନାହିଁ। ଜୀବନରେ ଖୁସିର ଆଗମନ ହେବ। ପାରିବାରିକ ସମସ୍ୟା ନେଇ ଚିନ୍ତା ବଢ଼ିପାରେ। ଶେଷ ରାଶି ହେଉଛି ମୀନ ରାଶି। କଳାକାରଙ୍କ ଲାଗି ଦିନଟି ବହୁତ ଭଲ। ସ୍ୱାସ୍ଥ୍ୟରେ ସୁଧାର ହେବ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ। ଇଏ ଥିଲା 12ଟି ରାଶିର ରାଶିଫଳ। ଆପଣମାନେ ଏଇ ଜି9 ତରଫରୁ ଏଇ 12ଟି ରାଶିକି ଦେଖନ୍ତୁ। ଆଜି ଦିନଟି କିପରି କଟିବ, ସେ ବିଷୟରେ ଧ୍ୟାନ ଦିଅନ୍ତୁ।